ପାହାଡ଼ କଡ଼ର ଟାଙ୍ଗରା ଜମିଗୁଡ଼ିକ ଏବେ ସବୁଜିମାରେ ଭରିଯାଇଛି। ନାନା ପ୍ରକାର ଫସଲରେ ବିମୋହିତ କରୁଛି କୃଷକଙ୍କ ମନ। ଏଠାରେ ଏଭଳି ଫସଲ ହେବ ବୋଲି କେହି ଭାବିପାରୁନଥିବା ବେଳେ ଏହାକୁ ସମ୍ଭବ କରାଇଛନ୍ତି ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦାସ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପୁସ୍ତପୁର ଗାଁର ସେବାନିବୃତ୍ତ ଶିକ୍ଷକ ପ୍ରସନ୍ନ ନିଜର ଇଚ୍ଛା ଆଉ ପରିଶ୍ରମ ବଳରେ ଟାଙ୍ଗରା ଜମିରେ ଫଳାଇଛନ୍ତି ସୁନାର ଫସଲ। ପାଞ୍ଚ ଜଣ ଶ୍ରମିକଙ୍କୁ ନିୟୋଜିତ କରିବା ସହିତ ନିଜେ ଶ୍ରମିକମାନଙ୍କ ସହିତ ଖଟି ମାଟିର ମହକକୁ ଅନ୍ୟ ଚାଷୀମାନଙ୍କ ନିକଟରେ ପହଞ୍ଚାଇଛନ୍ତି। ପଥୁରିଆ ଜମିକୁ ସମତଳ କରିବା ସହ ବାଡ଼ ବୁଜି ଦେଇଛନ୍ତି ସୁରକ୍ଷା। ପ୍ରସନ୍ନ କହନ୍ତି, ଜମି ଆଗରୁ ଥିଲା କିନ୍ତୁ ମୁଁ ବେଶୀ ସମୟ ଦେଇପାରୁନଥିଲି, ଏବେ ସମ୍ପୂର୍ଣ୍ଣ ସମୟ ଦେଉଛି ଓ କୃଷି ବିମୁଖ ଯୁବପିଢ଼ିଙ୍କୁ ଚାଷକୁ ଫେରିବା ପାଇଁ ପ୍ରେରଣା ସ୍ୱରୂପ ଏହାକୁ ଲାଭଜନକ କରିବାରେ ଉଦ୍ୟମ କରୁଛି। ଆଉ ଅବସର ନେଲା ପରେ ବର୍ତ୍ତମାନ କୃଷି ଉପରେ ସମ୍ପୂର୍ଣ୍ଣ ସମୟ ଦେଇପାରୁଛି, ଯାହାଫଳରେ କି କିଛି ମୋ ପାଇଁ ରୋଜଗାର ହେଉଛି ଏବଂ ଆମେ ଦୁଇ ଚାରି ଜଣ ବି ଲୋକ ମୋର ଯେଉଁ ଅଛନ୍ତି ସେମାନେ ମଧ୍ୟ କିଛି ପଇସା ରୋଜଗାର କରିକି ତାଙ୍କ ପରିବାର ଚଳାଉଛନ୍ତି। ଆଜି ଯେଉଁ ଯୁବ ସମାଜ କୃଷି ପ୍ରତି ମନ ହଟାଇ ଦେଉଛନ୍ତି, ତାଙ୍କୁ ଗୋଟେ ଅନୁପ୍ରାଣିତ କରିବା ଏବଂ ତାଙ୍କୁ ଗୋଟେ ଶିକ୍ଷା ଦେବା। ସବୁଜିମାରେ ଭରିଯାଇଛି କ୍ଷେତ। କଦଳୀ, ସଜନା, ଅମୃତଭଣ୍ଡା, ଲେମ୍ବୁ, ତେଜପତ୍ର, ଡାଲଚିନି ସାଙ୍ଗକୁ ଲଗାଯାଇଛି ବିଭିନ୍ନ ପ୍ରକାରର ପନିପରିବା। କଖାରୁ, ବାଇଗଣ, ଝୁଡ଼ୁଙ୍ଗ ଆଉ କାକୁଡ଼ି ଫସଲ କ୍ଷେତରେ ଶୋଭା ବଢ଼ାଉଛି। ବେଶୀ ଜମିରେ ଲଗାଯାଉଛି ଭେଣ୍ଡି ଆଉ ମକା, ଏବେ ଫୁଲ କଷି ଆସିଥିବା ଦେଖିବାକୁ ମିଳୁଛି। ଜମିରେ କୁଡ଼ା, ଖୋସା, ଘାସ ବଛା ଆଉ ଫସଲ ଅମଳ ଆଦି କାମରେ ଶ୍ରମିକଙ୍କ ସହିତ ସାଥ ଦେଇଛନ୍ତି ନିଜେ ଜମି ମାଲିକ ପ୍ରସନ୍ନ। ଫଳ ପନିପରିବା ସାଙ୍ଗକୁ ପ୍ରସନ୍ନଙ୍କ ମହୁ ଚାଷରେ ମଧ୍ୟ ଆଗ୍ରହ ରହିଛି। ପ୍ରସନ୍ନ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ ବୋଲି ଜଣେ ଗ୍ରାମବାସୀ କହିଥିବା ବେଳେ ଏଠାରେ କାମ କରି ପରିବାର ପ୍ରତିପୋଷଣ କରିପାରୁଛି ବୋଲି କହିଛନ୍ତି ଦୁଇ ଜଣ ଶ୍ରମିକ। ଆଉ ଯଦିଓ ତାଙ୍କର ପେଶା ଥିଲା ଶିକ୍ଷକତା, ଶିକ୍ଷକତା ଭିତରେ ସିଏ ତାଙ୍କ ଦୁର୍ବଳତା ଥିଲା କୃଷି ପ୍ରତି। ଆଉ ସେଇ କୃଷି ପ୍ରତି ଶିକ୍ଷକ ଜୀବନରୁ ଅବ୍ୟାହତ ପରେ ବର୍ତ୍ତମାନ କୃଷିକି ତାଙ୍କର ପାଥେୟ କରି ନେଇଛନ୍ତି। ସେ କଠୋର ପରିଶ୍ରମୀ ହେତୁ ଟାଙ୍ଗରା ଭୂମିରେ ସବୁଜ ବନାନି ସୃଷ୍ଟି କରିପାରିଛନ୍ତି। ଘାସ, ପାଳ, ପିଡ଼ିଆ, ଖତ, ତାଷ, କୁକୁଡ଼ା, ଗାଈ, ଗୋରୁ ଯତ୍ନ ନେଉଛୁ ଆଉ ଘାସ ପାଳ କରିକିରି ରହିଛୁ। ଦେହ ସୁସ୍ଥ ଅସୁସ୍ଥ ହେଲେ ସବୁ ସବୁଯାକ ଆଜ୍ଞା ଯତ୍ନ ନେଉଛନ୍ତି ଆମିକି। ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜିର ସମୟରେ ଲୋକମାନେ କୃଷିକର୍ମରୁ ମୁହଁ ଫେରାଉଥିବା ବେଳେ ହାତରୁ କଲମ ଛାଡ଼ି ହାତରେ ଧରିଛନ୍ତି ଲଙ୍ଗଳ ଏବଂ ଅନ୍ୟମାନଙ୍କ ପାଇଁ ବନିଯାଇଛନ୍ତି ଆଦର୍ଶ ଚାଷୀ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଦେଇଛନ୍ତି ରୋଜଗାର। ଗଞ୍ଜାମ ଜିଲ୍ଲା ଖଲିକୋଟ ପୁସ୍ତପୁର ଗ୍ରାମରୁ ଅଶୋକ ତ୍ରିପାଠୀ, ଅର୍ଗସ ନ୍ୟୁଜ୍।